ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍ରେ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ପ୍ଲାନ୍ କରିଥିଲୁ ଯିବୁ ବୋଲି ଟିକେ ପୁରୀ। ବାଟରେ ମୋ ମାଇଣ୍ଡକୁ ଆସିଲା, ଟିକେ ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ ବି ଆଜି ମୁଁ କରିବି, କାହିଁକିନା 1.5 ବର୍ଷ ହେଲା ତାଙ୍କୁ କହୁଛି, ମୋତେ ଟିକେ ନେଇକି ଚାଲ, କିନ୍ତୁ ସେ ମୋତେ ନେଇକି ଆସୁନଥିଲେ କି ମୋର ଯୋଗ ହିଁ ହେଇନଥିଲା ତାଙ୍କର ଦର୍ଶନ କରିବାର। ଆଜି ଆମ ବାହାଘରକୁ 5 ବର୍ଷ ପୁରିଗଲା ଆଉ ମୁଁ ମହାଦେବଙ୍କ ଦର୍ଶନ ଏଠି କଲି। ମାନେ ଏତେ ମୋତେ ଆଜି ଖୁସି ଲାଗୁଥାଏ, ମାନେ ମୋ ଆଖି ଉପରେ ବି ବିଶ୍ୱାସ ହେଉନଥିଲା ମୁଁ ଆଜି ବରାଳ ବାଲୁଙ୍କେଶ୍ୱରକୁ ଦେଖିଛି। ତାପରେ ଆସିକି ପହଞ୍ଚିଗଲି ମୋ ଜଗା ପାଖରେ। ଆଉ ମୁଁ ତା ବାନାକୁ ଅନେଇ ଖାଲି ଭାବୁଥାଏ, ଯିଏ ପବନର ବିପରୀତ ଦିଗରେ ତା ବାନା ଉଡ଼େଇ ଦେଉଛି, ସେ ମୋର ଏ ଖରାପ ସମୟଟାକୁ ଦିନେ ନା ଦିନେ ଭଲରେ ପରିଣତ କରିବ। ମୁଁ ଶୁଣିଛି, ଜଗା ଯେତେବେଳେ ମାନେ ବହୁତ ସାରା ଦୁଃଖ ଦେଇଦିଏ, ଖୁସିଟା ବି ସେ ତାର ତିନି ଗୁଣା ଚାରି ଗୁଣା କରିକି ଦିଏ। ତ ସେଇ ଆଶା ରଖିକି ଏସବୁ ଦୁଃଖ ଗୁଡ଼ାକୁ ବି ମୁଁ ସହିଯାଏ। ବହୁତ ଲୋକ ଅଛନ୍ତି, କହିବେ, ତମର କ'ଣ ଦୁଃଖ, ତମେ ତ ଏଠିକି ଯାଉଛ, ସେଠିକି ଯାଉଛ, ବୁଲୁଛ। ମୁଁ ଏଇ ଯେଉଁ ହସୁଛି, ମୋ ସାଙ୍ଗରେ ଯେଉଁ ଲୋକଟା ବି ହସୁଛି, ମାନେ ଆମ ଏଇ ଦୁଇ ଜଣଙ୍କ ହସ ଚେହେରା ପଛର ଦୁଃଖଟା ସେ ଜଗା ଜାଣିଛି, ମହାଦେବ ଜାଣନ୍ତି ଆଉ ମୋ ସାଇନାଥ ଜାଣନ୍ତି। ରହିଲି, ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।